ଡାଇବେଟିସ୍ କହିବାକୁ ଗଲେ ଗୋଟେ ରୋଗ ନୁହେଁ, ଏହା ଏକ ଶାରୀରିକ ଅବ୍ୟବସ୍ଥା। ଆମର ଯେଉଁଟା ଆହରଣ ବା ସଂଶ୍ଳେଷଣ ସମ୍ବନ୍ଧୀୟ ଅବ୍ୟବସ୍ଥା ହେଇ ଇନ୍ସୁଲିନ୍ ଆମର ଗୋଟେ ହରମୋନ୍ ଅଛି ବଡ଼ିରୁ, ଯାହାକି ଆଗ୍ନେୟରୁ କ୍ଷରଣ ହୋଇଥାଏ, ଯାହାକି ଶର୍କରା ଜାତୀୟ ଖାଦ୍ୟକୁ ହଜମ କରି ଆମକୁ ଏନର୍ଜି ପ୍ରଦାନ କରିଥାଏ। ଯଦି ଦେହରେ ଏଇ ଇନ୍ସୁଲିନ୍ ଅଂଶ କମିଯାଏ ବା କୌଣସି କାରଣରୁ ଇନ୍ସୁଲିନ୍ର କାର୍ଯ୍ୟକାରୀ କ୍ଷମତା କମିଯାଏ, ତାହେଲେ ଏଇ ପରିସ୍ଥିତି ସୃଷ୍ଟି ହୁଏ। ସାଧାରଣତଃ ଆମେ ତିନି ପ୍ରକାର ଡାଇବେଟିସ୍କୁ ତିନି ପ୍ରକାର ଭାଗ କରିପାରିବୁ। ଗୋଟେ ହେଲା ଟାଇପ୍ 1 ଡାଇବେଟିସ୍, ଆଉ ଗୋଟେ ଟାଇପ୍ 2 ଡାଇବେଟିସ୍, ଆଉ ଗୋଟିଏ ଗେଷ୍ଟେସନାଲ୍ ଡାଇବେଟିସ୍, ଯେଉଁଟା ଗର୍ଭଜନିତ ଡାଇବେଟିସ୍।